ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳର ଏଚ୍ଆଇଭି ଏଡ୍ସରେ ପୀଡ଼ିତ ଜଣେ ମହିଳାଙ୍କ ସହ ଘଟିଛି ଏଭଳି ଘଟଣା। ପୀଡ଼ିତାଙ୍କ ସ୍ୱାମୀଙ୍କର ମଧ୍ୟ ଗତ କିଛି ବର୍ଷ ତଳେ ଏଡ୍ସ ରୋଗରେ ମୃତ୍ୟୁ ହୋଇଥିଲା। ତେବେ ଗୁଜୁରାଣ ମେଣ୍ଟାଇବାକୁ ଘର ଘର ବୁଲି ବାସନ ମାଜି 2 ପଇସା ରୋଜଗାରର ପନ୍ଥା ମଧ୍ୟ ଏବେ ପୀଡ଼ିତାଙ୍କ ହାତରୁ ଖସିଯାଇଛି। ପାଖରେ କାଣି କଉଡ଼ିଟିଏ ନଥିବା ବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ଜଣଙ୍କ। କାମ ଦାମ କରୁଥିଲି ଆଉ ବେଶୀ ଦୁର୍ବଳ ହେଲାକୁ ପଡ଼ିଗଲି ପଡ଼ିଗଲି ଯେ କାମ ଦାମ କରି କରି ଯିବା, କାମ ଦାମ କରି କରି ଚଲୁଥିଲୁ। 3ଟା ଛୁଆମାନେ ସେ ଅସୁବିଧାରେ ଚଲୁଛୁ। ଏଚ୍ଆଇଭି ଏଡ୍ସରେ ଏ କାଟେଗୋରୀ ଜିଲ୍ଲା ଭାବରେ ପରିଗଣିତ ହୋଇଛି ବଲାଙ୍ଗୀର ଜିଲ୍ଲା। ସଂକ୍ରମିତ ଲୋକଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧାର ବ୍ୟବସ୍ଥା କରିଛନ୍ତି ସତ, ହେଲେ ପୀଡ଼ିତା ଓ ତାଙ୍କ ପରିବାର ପାଇଁ ଏଠି ଯୋଜନା ଅପହଞ୍ଚ। ଘରେ ଘରେ ଖଟି 3 ପ୍ରାଣୀଙ୍କ ମୁହଁରେ ଆହାର ଦେଉଥିବା ମହିଳା ଏବେ ଭଗବାନଙ୍କ ସାହାରାରେ। ପଇସା ନାହିଁ, ନାଇଁ ହେଲା। ମୋର ଭାଇ ଆର୍ ମୋର I, ହଁ ହଁ, ମୋର ମାର ଶାଶ। ହେତ୍କି ନାଇଁ ଚଲବାର, କାମ କଲେ ଯେ ନା ଚଲସୁ, ନି ହେଲେ ନାଇଁ ଚଲୁ। ଆର୍ଥିକ ଅନଟନ ସାଙ୍ଗକୁ ସମାଜ ଓ ଗାଁର ତିରସ୍କାର ପରିବାର ପାଇଁ ସାଜିଛି କାଳ। ତେବେ ପରିବାର ଉପରେ କେବେ ପଡ଼ିବ ସରକାରଙ୍କ ନଜର, ତାକୁ ହିଁ ଅପେକ୍ଷା।